ନମସ୍କାର ସାଙ୍ଗମାନେ, ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭକାମନା। ଆଜି ଭାବିଲି ମୁଁ ଠାକୁରଙ୍କ ପାଇଁ ବନେଇବି ସାବୁଦାନା ଖିଚୁଡ଼ି। ସେଥିପାଇଁ ମୁଁ କେମିତି ପ୍ରିପେୟାର କଲି, ଆପଣମାନଙ୍କୁ କହିଦେଉଛି। ସାବୁଦାନାକୁ ପରଫେକ୍ଟଲି କୁକ୍ କରିବା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ସାବୁଦାନା ନେଉଛି। ସେ ସାବୁଦାନାକୁ ଭଲସେ ୱାଶ୍ କରି, ସେଥିରେ ଯେଉଁ ଷ୍ଟାର୍ଚ ଥିବ ସବୁ ଯେମିତି ଭଲସେ ୱାଶ୍ କରିକି ତାକୁ ଧୋଇଦେବେ। ଦେନ୍ ଠିକ୍ ଯେତେ କପ୍ ସାବୁଦାନା ନେଇଥିବେ, ଠିକ୍ ସେତିକି କପ୍ ପାଣି ଦେବେ। ଏଠି ମୁଁ ଗୋଟେ କପ୍ ସାବୁଦାନା ନେଇଛି, ସେଥିପାଇଁ ଗୋଟେ କପ୍ ପାଣି ଦେଉଛି। ତାକୁ 3ରୁ 4 ଘଣ୍ଟା ବତୁରେଇକି ରଖିଦେବେ। ଓଭରନାଇଟ୍ ବତୁରେଇକି ରଖିଦେଲେ ବି ଭଲ। ମୁଁ ଏଠି ଗୋଟେ ସସ୍ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ଘିଅ ନେଇଯାଇଛି 3 ଟେବୁଲ୍ ସ୍ପୁନ୍। ସେଥିରେ ହେଙ୍ଗୁ ପକାଉଛି, ଦେନ୍ ମୁଁ ଜିରା ପକାଉଛି, ଦେନ୍ ଭୃସଙ୍ଗ ପତ୍ର ପକାଉଛି। ଦେନ୍ ମୁଁ ଏଠି ସିଝା ଆଳୁ ନେଇଛି ଗୋଟେ ସିଝା ଆଳୁ। ଆପଣ ଆଳୁ ଡାଇରେକ୍ଟଲି ଚାହିଁଲେ ବି ପକାଇ ପାରିବେ। ମୁଁ ଏଠି ସିଝା ଆଳୁ ନେଇଯାଇଛି। ସିଝା ଆଳୁକୁ ଟିକେ ଖରଡ଼ି ଦେଲା ପରେ ଭଲସେ ମୁଁ ଏଠି ହଳଦୀ ପକାଉଛି। ହଳଦୀ ମୁଁ ଗୋଟେ ଟି ସ୍ପୁନ୍ ପକାଉଛି। ଦେନ୍ ଜିରା ଗୁଣ୍ଡ ଗୋଟେ ଟି ସ୍ପୁନ୍ ପକାଉଛି। ଲୁଣ ସ୍ୱାଦ ଅନୁସାରେ। ତାକୁ ଭଲସେ ପକାଇ ଟିକେ ଖରଡ଼ି ଦେବେ। ତାପରେ ନେଇଥିବା, ଭିଗେଇଥିବା ସାବୁଦାନାକୁ ନେଇକି ପକାଇକି ସେ ମସଲା ସହିତ ଭଲସେ ଟିକେ ଏପଟ ସେପଟ କରିଦେବେ। ତ ଆପଣ ଜାଣିପାରିବେ, ଯେତେବେଳେ ସାବୁଦାନା କରିବେ ସେତେବେଳେ କେତେ କୁକ୍ ହେଇଛି ଜଣା ପଡ଼ିଯିବ। ତ ଲୁଣ ଏଇଠି ଆପଣଙ୍କୁ ଆଉ ଯଦି ଟିକେ ଲୁଣ ଦରକାର, ଦେନ୍ ଲୁଣ ବି ପକାଇ ପାରିବେ। ସାବୁଦାନା ଖିଚୁଡ଼ି ବହୁତ ହି ଟେଷ୍ଟି ଲାଗେ ଆଉ ଉପାସରେ ଏଇଟା ବେଷ୍ଟ ଜିନିଷ। ଆଉ ଏଠି ମୁଁ ରୋଷ୍ଟେଡ଼ ପିନଟ୍ସ ନେଇଛି। ତାକୁ ମୁଁ ଭଲସେ ଟିକେ ଛେଚି ଦେଇଛି, ପୁରା ଗ୍ରାଇଣ୍ଡିଙ୍ଗ କରିନି। ଦେଖନ୍ତୁ, ଏଇଠି ଅଲମୋଷ୍ଟ ସାବୁଦାନା ଖିଚୁଡ଼ି ହେଇଗଲାଣି। ତ ଲାଷ୍ଟକୁ ମୁଁ ଧଣିଆ ପତ୍ର ନେଇଛି। ଧଣିଆ ପତ୍ରକୁ ଭଲସେ ଚୁନ ଚୁନ କରି କାଟିକି ତା ଉପରେ ପକାଇଦେବେ। ଦେନ୍ ସାବୁଦାନା ଖିଚୁଡ଼ି ଟିକେ ଖଟା ମିଠା ହେଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ସୁଗାର ପକାଉଛି। ଆପଣ ଚାହିଁଲେ ଅଧିକା ସୁଗାର ବି ପକାଇ ପାରିବେ। ମୁଁ ଏଠି ଗୋଟେ ଟି ସ୍ପୁନ୍ରୁ ବି କମ୍ ସୁଗାର ନେଇଛି। ଦେନ୍ ତାକୁ ପକାଇଲା ପରେ ମୁଁ ଏଠି ଲାଷ୍ଟକୁ ଗ୍ୟାସ୍ ସୁଇଚ୍ ଅଫ୍ କରିକି ଗୋଟେ ଫାଳେ ଲେମ୍ବୁ ନେଇଛି। ସେ ଲେମ୍ବୁକୁ ପକାଇଦେବେ। ଥଣ୍ଡା ହେଲା ପରେ ବି ପକାଇଲେ ଚଳିବ। ଆଉ ଖାଇଲା ଟାଇମ୍ରେ ଆପଣଙ୍କୁ ଯଦି ଟିକେ ବେଶୀ ଖଟା ବି ଦରକାର, ଆଉ ଫାଳେ ଲେମ୍ବୁ ପକାଇ ବି ଖାଇପାରିବେ। ଦେଖନ୍ତୁ, ଏଇଠି ସାବୁଦାନା ଖିଚୁଡ଼ି ପୁରା କୁକ୍ ହେଇଯାଇଛି ଆଉ ଭଲସେ ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଠାକୁରଙ୍କୁ ଭୋଗ ଲଗେଇବା। ମୋ ପାଖରେ ତ କାହ୍ନାଜୀ ନାହାନ୍ତି, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଏଠି ଭୋଗ ଲଗେଇ ଦେଉଛି। ସବୁ ଠାକୁର ତ ଏକା। ଏଇଠି ମୋ ଝିଅକୁ ମୁଁ ଆଜି ରାଧା କରିଥିଲି। ରହୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।